ଜୟ ମା ସମଲେଇ। ସମସ୍ତଙ୍କୁ ଜୁହାର। ଆଜି ଆସୁନ୍ ଆମେ ମହାନଦୀର ଚିଙ୍ଗରି ତରକାରୀ କର୍ମା। ଦେଶୀ ଚିଙ୍ଗରି ବଡ଼ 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 ବଡ଼ଟା ଅନା ହେଇଛେ। ତାକେ ଧୁଇ ଧୁଆ କରି ହଳଦୀ ନୁନ୍ ଗୁଲେଇ କରି ରଖା ହେଇଛେ। ଆରୁ ଇହାଦେ ସୋରିଷ ତେଲ ଗ୍ୟାସ୍ ଜାଲିକରି ସୋରିଷ ତେଲ ଦେଇଛେଁ, 5 ଚାମଚ ଦେଇଛେଁ ଚାମଚରେ, ଯେଟା ଭଜା ଯିବା। ଆଉ ସୋରିଷ ତେଲରେ କଲେ ବହୁତ ଟେଷ୍ଟ ଲାଗ୍ସି। ଆଉ ତାର ଭଲସେ ସଫା ସୁତରା କରିକି ଧୋଇ ଦେବେ 3-4 ଥର। ନୁନ୍ ହଳଦୀ ଗୁଲେଇକି ରଖିଥିବା ଦେଖୁନ୍ ଏଇଟା ପକାଲି। ଆଉ ତାକୁ ଲାଲ କରିକିରି ଭାଜିଦେବେ। ଏତାର ଗୋଟେ ଅଲଗା ଟେଷ୍ଟ ସବୁନୁ। ଆପଣମାନେ ଯେତେ ଚିଙ୍ଗରି ଖାଇଲେ ମହାନଦୀ ଚିଙ୍ଗରିର ଟେଷ୍ଟ ଅଲଗା। ଆର୍ ବଡ଼ ବଡ଼ ଚିଙ୍ଗରି ଲାଗି ଭଲ୍ ଲାଗ୍ସି ଖାଇବାର୍ ଲାଗି। ଏଟା ପୁରା ଲାଲ କରି ଭାଜିଦେବେ ପୁରା। ମୁଇଁ ତାର ସେ ଗୋଡ଼ ହାତ ସହିତ ଦେଇଛେଁ, ହେଟାକେ କାଢ଼ିଦେମି, ଫେର୍ ତାର ଅଲଗା ରେସିପି ହେବା। ଦେଖୁନ୍ ଲାଲ ହେଇଗଲାନ, ତାକୁ ଆମେ କାଢ଼ିଦେମା ଇହାଦେ। ଆଉ ତାପରେ ତାର ସେ ଯେନ୍ ଗୋଡ଼ ଗୁଡ଼ାକ ସବୁ ମୁଣ୍ଡରୁ ଗୋଡ଼ ସବୁ ଛିଡ଼େଇ ଦେମି ଅଧା ଅଧା ଧରୁ। ତାକେ ଅଲଗା ବେସନ ଫେସନ ଦେଇକରି କ୍ରଞ୍ଚି କରିକରି ସେଟା ଗୋଟେ ଅଲଗା ଷ୍ଟାଇଲ୍ କରାହେବା। ଦେଖୁନ୍ ଏଇଟା ସବୁ ଏନ୍ତା ଭଜା ହେଇଗଲା ତେଲରେ। ତାପରେ ଫେର୍ ଆମେ କଢ଼େଇ ବସାମା। ଆଉ ଫେର୍ 3 ଚାମଚ ତେଲ ଦେଲି। ଆଉ ସୋରିଷ ଫୁଟାମା। ଦେଖୁନ୍ ସୋରିଷ ଫୁଟୁଛେ। ତାପରେ ସୋରିଷ ଦେଖୁନ୍ ସୋରିଷ ପକାଲି। ସୋରିଷ ଫୁଟିଗଲେ ମୁଇଁ ପାଇ ଉଇଲ୍ ବାଟିଛେଁ, ମୁଣ୍ଡେ ଲେସୁନ୍ ଆରୁ ଜିରା ଧନିଆ ପାଉଡ଼ର ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ, ମିର୍ଚା ବି ଯେ ଯେନ୍ତା ଖାଇବ ସେନ୍ତା ଦେବେ। ଏଟା ଭାଜି ହେଇଗଲା ପରେ ଦେବେ। ଇନ ପିଆଜ ଭାଜବା ଲାଗି ଏକ୍ସଟ୍ରା ନାଇଁ ପଡ଼େ, ବଟା ହେଇଛେ, ସେଟା ଆମେ ଭାଜମା। ମାନେ ହଳଦୀ ଯେହେତୁ ଗୁଲା ହେଇଛେ, ହଳଦୀ ନୁନ୍ ଦିଆ ହେଇଛେ। ଆର୍ ମସଲା ଲାଗି ଫେର୍ ନୁନ୍ ଦିଆହେବା। ଚିଙ୍ଗରିରେ ଆଗରୁ ହଳଦୀ ନୁନ୍ ଦିଆ ହେଇଛେ, ଆର୍ ଇନ ଡବଲ ଆମେ ନାଇଁ ଦଉଁ ହଳଦୀକେ। ସେ ହଳଦୀ ହିଁ ଇନ ଆସ୍ବା, ଫୁଟିକରି ବାହାରବା। ଦେଖୁନ୍ ଏଇଟା ବାଟିଥିଲି ମୁଇଁ, ପିଆଜ ପାଇ ଆଉ ଲେସୁନ୍ ମୁଢ଼ି ବାଟି ଦେଇଥିଲି। ତାପରେ ମସଲା ମାନେ ବି ସବୁ ଦେଇଦେମା। ଆଉ ଲୁଣକେ ଦେଇଦେଲେ, ଲୁଣ ବି ସାଙ୍ଗେ ଦେଇଦେଲେ କାଁ ହେସି, ସେ ମସଲାଟା ଠିକ୍ସେ ଭାଜି ହେଇଯାଏସି। ଇନ ପାନି ଅଧା କପ୍ ଦେଇ ଦେଇକରି ମସଲା ମାନେ ସବୁ ଦେଇଦେମା। ମସଲା ଦେଇକରି ପାନି ଦେମା, ପାନି ଦେଇକି ମସଲା ଦେଲେ ଏକା କଥା। ଟମାଟୋ ବି ଗୋଟେ ଦେଇଦେମା ଇନ କାଟିକରି। ଆପଣମାନେ ବନାବେ, କେନ୍ତା ବଢ଼ିଆ ଲାଗ୍ବା ଖାଇବେ। ଅଧା କପ୍ ପାନି ଦେମା। ଆଉ ତାକେ 2 ମିନିଟ୍ର ଲାଗି ଛାଡ଼ିଦେମା ଭାଜି ହେବା। ଭାଜି ଦେଇକରି ତାପରେ ଟିକେ ଘୋଡ଼େଇ ଦେମା 2 ମିନିଟ୍ ଲାଗି। ନିଜେ କରବେ, ଖାଇବେ, ଲାଇକ୍ କମେଣ୍ଟ କରବେ, ନୂଆ ଲୋକ ହେଲେ ସବସ୍କ୍ରାଇବ୍ ବି କରବେ। ଦେଖୁନ୍ ଟମାଟୋ ଗୋଟେ କାଟିଛେ। ଆଉ ଟିକେ ପାଣି, ଅଧା କପ୍ ପାଣି ଯେନ୍ ଥିଲା, କପେ ପାଣିରେ ଗ୍ରାଇଣ୍ଡର ଧୋଇଥିଲି, ସେ ଗ୍ରାଇଣ୍ଡର ଧୁଆ ପାଣି ଏଇଟା ମସଲା ଲାଗିଥିଲା, ତାକେ ଘୋଡ଼େଇ ଦେମା। ଆଉ ଏଇଟା ଭାଜିଲା ବେଲକେ ଆମେ ମିଡ଼ିୟମରେ ରଖ୍ମା ସବୁବେଲେ। ହାଇରେ କଲେ ମସଲା ପୋଡ଼ି ଯାଏସି। ମିଡ଼ିୟମରେ ମସଲା ଭାଜିଲେ ମସଲାର ଟେଷ୍ଟ ଆଏସି। ମସଲାକେ ପୁରା ଶୁଖା ନାଇଁ ଭାଜବେ, ଶୁଖା ଭାଜିଦେଲେ ବି ପୋଡ଼ି ଯାଏସି, ତାର ଅରିଜିନାଲ୍ ଟେଷ୍ଟଟା ପଲେଇ ଯାଏସି। ଆର୍ ମୋର୍ ବେଶୀ କରି ସାଦା ମସଲାରେ ବେଶୀ ରୋଷେଇ ହେସି। ଆମର୍ ଆଜ୍ଞା ଇଆଡ଼ୁ ସିଆଡ଼ୁ ପ୍ୟାକେଟ୍ ମସଲାକେ ପସନ୍ଦ ନାଇଁ କରନ୍। ସେ ଯେନ୍ ଦିନେ ଗାଁ ଯାଇଥିବେ ସେଦିନ ଆମେ ପ୍ୟାକେଟ୍ ମସଲା ଗୁଡ଼ାକ ୟୁଜ୍ କରସୁଁ, ବିଭିନ୍ନ କମ୍ପାନୀରଟା। ନହେଲେ ଜିରା ଧନିଆ ଆମ ନ୍ୟାଚୁରାଲ୍ ମସଲାରେ ରୋଷେଇ ହେସି। ଦେଖୁନ୍ ହେଇଗଲା, ଏଇଟା ମସଲା ଭଜା ହେଇଗଲା। ତାପରେ ଆମେ ସେ ଚିଙ୍ଗରି ମାନଙ୍କର ମୁଣ୍ଡ ଗୋଡ଼ ସବୁ ଛିଡ଼େଇକିରି ଅଲଗା କରି ରଖିଦେଇଛେଁ। ଆରୁ ଆଲୁ ପାଏକେ ଅଲଗା ଭାଜିକରି ଭାଜୁଛେଁ ମୁଇଁ ତେଲରେ ଲାଲ କରି। ଦେଖୁନ୍ ଏଟା ସବୁ ତାର ମୁଣ୍ଡ ଗୁଣ୍ଡ ଅଲଗା ଛିଡ଼େଇ ଦେଇଛେଁ, ଗୋଡ଼ ମୁଣ୍ଡ ମାନକେ। ତାକେ ଅଲଗା ରେସିପିଟେ ବନାମି ମୁଇଁ। ଆଉ ତାକେ ନ ଦେଇଦେମି, କରେଇରେ ଦେଇଦେମି ମସଲାରେ। ଆଲୁ ପାଇବି। ଏଇଟା କେଜେ ଚିଙ୍ଗରି ଥିଲା, କେଜି ଚିଙ୍ଗରି ଥିଲା। ଆଲୁ ପାଇବି, ତାକେ ତେଲରେ ଭାଜିକରି ଲାଲ କରିକରି ଏନ ପକେଇଦେମି। ଆଲୁ ମିଶିଲେ ଭଲ୍ ଲାଗ୍ସି ଚିଙ୍ଗରି ତରକାରୀଟା ଆଲୁ ଝୋଳରେ। ଆରି ତାର ଝୋଳ ଟିକେ ମୋଟା ହେଲେ ଭଲ୍ ଲାଗ୍ସି। ଆମର ତ ଏନ ସାନି ସାନି ଭାତକେ ସାନି ସାନି ଖାଏସନ୍ ଆମର ଛୁଆମାନେ। ଚିଙ୍ଗରି ଝୋଲ ହେଲେ ଭାତ ସାନି ସାନି ଖାଏସନ୍। ଟିକେ ମସଲା ବି ଟିକେ ତାଙ୍କୁ ଦରକାର, ଝୋଲ ଟିକେ ଦରକାର ଆଉ ମୋଟା ଝୋଲ ଦରକାର। ଦେଖୁନ୍, ଆଲୁ ବି ଲଗେଇଦେଲି। ତାପରେ ଏନ ପାଣି ଆମେ 1.5 ଗ୍ଲାସ୍ ବାକି ପାଣି ଦେଇଦେମା। 1.5 ଗ୍ଲାସ୍, 2 ଗ୍ଲାସ୍, ଯେ ଯେନ୍ତା ଆପଣଙ୍କର ହିସାବରେ ଝୋଲ ରଖିବେ ସେନ୍ତା ହିସାବରେ ଦେବେ। ମୁଇଁ ଏନ 2 ଗ୍ଲାସ୍ ଦେବି। ଆମେ ଟିକେ ଝୋଲକେ ବେଶୀ ପସନ୍ଦ କରସନ୍, ଚିଙ୍ଗୁଡ଼ିର ଝୋଲଟା। ଏଇଟା ବହୁତ ବଢ଼ିଆ ରେସିପିଟିଏ। ଆମେ ସୋନପୁରରେ ଥିଲାବେଲେ ବହୁତ ଚିଙ୍ଗରି ମିଲେ ଯେ ପ୍ରାୟ ସପ୍ତାହକ 3 ଥର 4 ଥର ଆମର ଚିଙ୍ଗରି ତରକାରୀ ହୁଏ। ସେତେବେଳେ ଶସ୍ତା ଥାଏ ଚିଙ୍ଗରି ଗୁଡ଼ାକ, ମହାନଦୀ ପାଖ ଥାଏ। ଲଗାନି କରିଥାଉ ସବୁବେଳେ। ଚିଙ୍ଗରି ତ ବେଶୀ ହୁଏ ଆମର ଘରେ। 2 ଗ୍ଲାସ୍ ପାଏନ୍ ଦେଇ ଦେଇଛେଁ ଦେଖ। ତାକେ ଆମେ ଆଉ ନାଇଁ ଘୋଡ଼ଉ, ତାକେ ଫୁଟବାର୍ ଲାଗି ଛାଡ଼ିଦେମା। ଫୁଟି ଫୁଟି ଆସିଯିବା। ତାପରେ ଆମର ଗ୍ୟାସ୍କେ ବି ହାଇ କରିଦେମା। ଏଇଟା ଫୁଟି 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 ଅଧା ଗ୍ଲାସ୍ ପାଣି ଅଣ୍ଟିଲେ ମୋରଟା ବନ୍ଦ କରମି। ଆପଣମାନେ ଯେତେ ମସଲା ଆପଣଙ୍କର ହିସାବରେ ଯେନ୍ତା ଖାଏସନ୍, ସେନ୍ତା ହିସାବରେ ଆପଣ ରଖିବେ ତାକୁ। ଆର୍ ତାର ଟେଷ୍ଟ ବହୁତ ସ୍ୱାଦ ଲାଗ୍ସି। ଦେଖୁନ୍, ଫୁଟୁଛେ, କେନ୍ତା ସୁନ୍ଦର ଦିଶୁଛେ। ଆମ ତରକାରୀ ହେଇ ବସଲାନ। ଦୁଇଟା ତ ଆଗରୁ ଭଜା ହେଇଯାଇଛେ, ଖାଲି ମସଲା ଟିକେ ସିଝବା। ମସଲା ଲାଗି ଆମକୁ ଫୁଟେଇକରି ତାକେ ଟିକେ ତାର ଗ୍ରେଭିକେ ଟିକେ ଅଣ୍ଟାବାର୍ ଲାଗି ପଡ଼ବା। ହେଇଗଲା ଆମର ତରକାରୀ। ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ। ଆପଣମାନେ ସମସ୍ତେ ବନଉନ୍, ନିଜର ଘରେ କରୁନ୍, ଖାଉନ୍, ଲାଇକ୍ କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍। ଆର୍ ଆପଣ ମୋର ଚ୍ୟାନେଲ୍ ଦେଖବାର୍ ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖୁନ୍, ହେଇଗଲା। ଆଉ ମତାମତ ଦଉନ୍। ଦେଖୁନ୍, ତରକାରୀ ଆମର ରେଡ଼ି ହେଇଗଲା, ଚିଙ୍ଗରି ତରକାରୀ। ବହୁତ ଧନ୍ୟବାଦ ଆପଣମାନକେ। ଦେଖୁନ୍, ମହାନଦୀ ଚିଙ୍ଗରି ତରକାରୀ କେତେ ସୁଆଦିଆ ଦିଶୁଛେ। ଦେଖଲା ବେଲେ କେନ୍ତା ସୁନ୍ଦର ଲାଗୁଛେ ଦେଖୁନ୍।